এই যে টুকাটে ବ୍ରେକଅପ୍ ବ୍ରେକଅପ୍ କହିକି କାଲି ମୁଁ ସିଧା ଚାହୁଁଛି କି ଏଇ ଯୋଉ ଟୁକାଟେ ବ୍ରେକଅପ୍ ବ୍ରେକଅପ୍ କହିକି କାଲି ପାଖାପାଖି 700 ଟଙ୍କା ଖଣ୍ଡେ ଖାଲି ମଦ ଉପରେ। ମଦ ତ ପିଇନୁ ବର୍ତ୍ତମାନ ଲୁହ ତ ସେ ଛାଡ଼, ଲୁହ ଗଡ଼ୁଛି କିନ୍ତୁ କହିହବନି। ସିଗାରେଟ୍ ମୁଁ ସିଗାରେଟ୍ ଆଣିନି, ଏଇ ମେମୋରିଆ ସିଗାରେଟ୍ ଆସିଲା ଯୋଉ ବର୍ଷ ସାରା ଦେଖିଲେ ମତେ ଗାଲାନି। ଆଉ ୟାର ଛପରି ଷ୍ଟାଇଲଟା ଗଲାନି। ଆଉ ଗୋଟେ ଝାଟିଆ ଆଉ କିଛି ନାହିଁ, ଯେମିତି ପୋଖରୀ ଗାଧେଇ ଗଲା ଭଳିଆ ଗାମୁଛା ନେଇ ପଡି ଆଉ ଇଏ ହେଲା ପ୍ରେମାଳିଆ। ଦେଖିବ ଯୋଉ ଝିଅ ଦେଖିବ କହିବ ତମ ଭାଉଜ, ମାନେ ମୁଁ ବୁଝିବନି ଭାଉଜ ମାନେ ତାର କେହି ନାହାନ୍ତି ଖାଲି ତୁ ସମସ୍ତଙ୍କୁ ଭଲ। ଏଟା କୋଉଠି ଏଟା ହେଲା ମୁଁ ଜାଣିନି। ଆଉ ଇଣ୍ଟ୍ରୋଡ୍ୟୁସ ମାଇ କାହ୍ନୁ, ଖାଲି ଏକ ନମ୍ବର ଛାଡ଼ ଛାଡ଼ ନିକ୍ ନେମ୍ ହାଡୁ। ହାଡୁ ଗୋଟେ ପିନ୍ଧନି ସିଏ ଏକ ନମ୍ବର। ଆରେ ଏତେ କଥା ନାଇଁ, ଶୁଣ ଇଏ ଖାଲି ପିଇବ, ପିଇ ସାରିଲା ପରେ କାନ୍ଦିବ। ଓ ଭାଇ ଆଉ ଆଉ ଜଣଙ୍କ ସହ ଇଣ୍ଟରଭ୍ୟୁ କରଉଛି। ଆମର ହେଲା ବଡ଼ ଭାଇ, ବଡ଼ ପେଟୁଆ, ସବୁ କଥାରେ ବଡ଼ ଆମଠୁ ବି ବଡ଼। ଚୁପ୍ କଦିବି ଯିବୁ। ୟାଙ୍କର ଖାଲି ଗୋଟେ ନୀତି, ସେ ନିଜ ମୁହଁରେ ମାନୁଛନ୍ତି ଆଉ କିଛି କହିବାରନି। ଆଉ ଆମର ଭଦ୍ର ବ୍ୟକ୍ତି ଯିଏକି ଗାମୁଛା ପକେଇକି ଆସିଛନ୍ତି ହେଲା, ଆଉ କିଛି କାମ ନାହିଁ କିନ୍ତୁ ଭଦ୍ର ବ୍ୟକ୍ତି ହେଲା ଚାଲିଛନ୍ତି। ଖାଲି ଯୋଉଠି କଥା କୁହନ୍ତୁ ସେଇଠି ପଦେ କହିବେ କି ସେଇଠି ତାଙ୍କର ମାନେ ବକ୍ତବ୍ୟ ରଖିବା ଖାଲି ସେଠି ଖାଲି ନିଜର ଆଉ କଣ ସେଇଟା ମତ ରଖିବା ପାଇଁ ସେଠି ସେ ଯାଆନ୍ତି। ଆଉ କଣ ଜାଣନ୍ତି ଲୋକ କି ମାନେ ଇଏ ଅଛି ଏଠି, ମାନେ ଇଏ ଭଦ୍ର ବ୍ୟକ୍ତି କଥାବାର୍ତ୍ତା କରୁଛି ବଡ଼ ଲୋକିଆ ସବୁ କଥାର ଇଏ। ଆଉ ସେମି ଜାଗା ପିନ୍ଧି ଆଉ କି ଆଉ ଜଣଙ୍କ ସହିତ ଇଣ୍ଟରଭ୍ୟୁ କରି ଇଏ ଭଦ୍ର ବ୍ୟକ୍ତିଙ୍କ ମିତ୍ର, ମାନେ ଗାଣ୍ଡି ଯୋଉଟା ଯୋଡି ଆଉ କିଛି କଥାବାର୍ତ୍ତା ନାହିଁ ହେଲା। କଣ ହଉଛି କଣ ମୁଁ କହୁଛି, ଆରେ ଯୋଡା ଗାଣ୍ଡି ସିନା ନେଲେ ତ ସବୁ ଗଲୁ ମରି। ଆଉ ତୁ ଏମିତି କାହିଁ କହୁଛୁ? ପୁଅ ଯିବୁ ନା ଡୋଣ୍ଟ ୟୁଜ ଅଭଦ୍ର ୱାର୍ଡସ୍ ଫର ପାଏଲ ଗେମର ତା ଭିଡ ଛାଡ। ସେ ଯାହା ହେଲା ପାଇଲ ଗେମର ଯାହା କହିଲେ ତାଙ୍କ କଥା ଛାଡ, ଆମେ ଆମ ଉପରେ ଯିବା। ଇଏ ବ୍ୟକ୍ତି ହେଲେ କି ୟାଙ୍କ ନାଁ ଶ୍ରୀକାନ୍ତ। ଇଏ ସବୁ ବିଷୟରେ ଥାନ୍ତି, ସବୁ ଲୋକ ତାଙ୍କୁ ଦୁଃଖ ଜଣାନ୍ତି। ମାନେ ଗୋଟେ ପ୍ରକାର କହିଲେ ଇଏ ହେଲେ କନେକ୍ଟ ନ୍ୟୁଜ ବାଲା। ଭାସ୍କର ନ୍ୟୁଜ ହେଲା କନେକ୍ଟ ନ୍ୟୁଜ ବାଲା, ମାନେ ରିପୋର୍ଟ ଦିଅନ୍ତି। କିନ୍ତୁ କନେକ୍ଟ ନ୍ୟୁଜ ବାଲା ତାକୁ ସବୁ ଷ୍ଟୋର କରି ରଖନ୍ତି, କାହାକୁ କିଛି କୁହନ୍ତିନି। ହୁଏତ ତାଙ୍କ କଥା ବେଶୀ କାହାକୁ କୁହନ୍ତିନି। ଭାରି ବ୍ୟସ୍ତ କାହିଁ ଇଣ୍ଟରଭ୍ୟୁ କରିଥିଲୁ ସିଙ୍ଗଲ ଲାଇଫ୍ ହାଣ୍ଡିଆଟା